ଜୟ ଜଗନ୍ନାଥ ସାଙ୍ଗମାନେ। ଖରାଦିନେ ତ ପ୍ରବଳ ଆମ୍ବ ହୋଇଥାଏ। ଆମର ଏବେ ବହୁତ ପାଚିଲା ଆମ୍ବ ବାହାରୁଛି। ତାକୁ ଷ୍ଟୋରେଜ୍ ପାଇଁ ମୁଁ ଗୋଟେ ରେସିପି ଦେଖାଉଛି। ଆମ୍ବ ଗୁଡ଼ାକ ବହୁତ ପାଚି ଯାଇଥିବା ହେତୁ ଏକାବେଳେ ତ ଖାଇ ହେବନି, ତେଣୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ତା ଚୋପାକୁ ଛଡ଼େଇ ତା ରସକୁ ଗୋଟେ ଜାଗାରେ ସଂଗ୍ରହ କରିଥିଲି। ଗୋଟେ ପାତ୍ରରେ ସବୁଯାକ ରସ ରଖିଦେବା ପରେ ତାକୁ ପ୍ରଥମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରି ଏଇଠି ବର୍ତ୍ତମାନ କାଢ଼ି ଦେଇଛି। ସେଇଥିରେ କିଛି ଲୁଣ, ଗୁଡ଼ ଏମିତି ଆଡ଼୍ କରିକିରି ତାକୁ ଗ୍ୟାସ୍ରେ ବସେଇ ଦେଇଥିଲି। ବସେଇ ଦେଇଥିଲି ଯେପର୍ଯ୍ୟନ୍ତ ତା'ର ପାଣି ସବୁ ନ ମରିଛି। ଏଠି କିଛି ଗୁଡ଼ ଆଡ଼୍ କଲି, ଜିରା ଲଙ୍କା ଗୁଣ୍ଡଟା ମଧ୍ୟ ତା ଦେହରେ ଆଡ଼୍ କରିଛି। ତାକୁ ବସେଇଦେଲି ଖରା ମାନେ ନିଆଁରେ, ସେ ପୁରା ଶୁଖିଯିବା ପର୍ଯ୍ୟନ୍ତ। ଯେମିତି ଶୁଖିକିରି ପୁରା ଥଲଥଲ ହେଇଗଲା, ତାକୁ ଗୋଟେ କଦଳୀ ପତ୍ରରେ ତେଲ ମାରି ସେକିକିରି ଏମିତି ଖରାରେ ତାକୁ ଶୁଖେଇଦେଲି। ଖରାରେ 4-5 ଦିନ ଖରାରେ ଶୁଖିବା ପରେ ସେ ପୁରା ଶୁଖି ଯାଇଥିଲା। ମୋର ଦୁଇଟା ପିସ୍ ହେଇକିରି ସେ ବାହାରି ଯାଇଥିଲା। ଯେହେତୁ ଦୁଇଟା ଥାଳିରେ ମୁଁ ଶୁଖେଇଥିଲି, ଦେଖନ୍ତୁ ପୁରା ବ୍ଲାକ୍ ହେଇ ଶୁଖିଯାଇଛି ଆଉ ପୁରା ହାର୍ଡ଼ ମଧ୍ୟ ହେଇଯାଇଛି। ତା ମାନେ ତା ଭିତରେ କିଛି ପାଣି ଅଂଶ ବି ନାହିଁ। ଏମିତି ହେବା ପରେ ତାକୁ ଟିକେ କାଟିଦେବେ। କାଟିକି ଛୋଟ ଛୋଟ କରି ଆଉ ଗୋଟେ ଖରା ମଧ୍ୟ ଦେଇପାରିବେ। ମୁଁ ଆକୁ କାଟିକିରି ସେମିତି ମାନେ ଷ୍ଟୋରେଜ୍ ପାଇଁ ରଖିଥିଲି। ଗୋଟେକୁ କାଟି ପୁରା ଛୋଟ ଛୋଟ ଏମିତି କରିଦେଇଛି, ଆଉ ଗୋଟେକୁ ରୋଲ୍ କରିକିରି ସେମିତି ଷ୍ଟୋରେଜ୍ କରିଦେବି ଫ୍ରିଜରରେ। ଗୋଟେ ପ୍ଲାଷ୍ଟିକ୍ କଣ୍ଟେନରରେ ତାକୁ ଏମିତି ରୋଲ୍ କରିଦେଇକିରି ରଖିଦେଲେ ମଧ୍ୟ ରହିବ, ବର୍ଷା ଦିନ ପର୍ଯ୍ୟନ୍ତ ମଧ୍ୟ ରହିବ। ଆମ୍ବ ଛଡ଼ା ରେସିପିଟି ଯାହାକୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।